ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଏଠି ନଡ଼ିଆ ଲଡ଼ୁ ପାଇଁ ଆମେ ନଡ଼ିଆ ଭାଙ୍ଗି ଦେଇଛୁ। ପୁଣି ନଡ଼ିଆଟାକୁ ତ ନଡ଼ିଆ ଗୁଡ଼ା ଏମିତି ଶୁଖେଇ ଦେଇଛନ୍ତି, ଶୁଖେଇ ଟିକେ ଦେଇଛି ଶୁଖିଲା କାଟିକି ପରେ ନା ତାକୁ ନଡ଼ିଆଟାକୁ ଗ୍ରାଇଣ୍ଡର କରିଦେବେ। ଶୁଖେଇ ସାରିଲା ପରେ ତାପରେ ପୁଣି ଦେଖନ୍ତୁ ଏଠି ମୁଁ ଗ୍ରାଇଣ୍ଡର କରି ରଖିଦେଇଛନ୍ତି ସାର୍। ସାଇଡ଼ରେ ପୁଣି ବାଦାମ କିଛି ଭାଜି ଦେଇଛନ୍ତି ଲଡ଼ୁ ପାଇଁ। ତ ଏମିତି ସବୁ ଯେତିକି ନଡ଼ିଆ ଥିଲା ତାକୁ ଶୁଖେଇକି ଅଳ୍ପ ଶୁଖିଲା ପରେ ଡ୍ରାଏ ହେଇକିରି ନା ତାକୁ ଗ୍ରାଇଣ୍ଡର କରି ରଖିଦେଇଛନ୍ତି। ଏଠି ବାଦାମ ରଖିଛନ୍ତି କିଛି। କଣ ବାଦାମ ଯା ପୋଡ଼ିଗଲା ନା କଣ ଯେ? ସାଇଡ଼ରେ ଆପଣଙ୍କୁ ଟିକେ ଟିକେ ତମକୁ ଭାଜିବାର ଦେଖାଯାଉଥିବ ଆସୁନି କି? ମାନେ ବାଦାମ ଯା ପୋଡ଼ିଗଲା ଗ୍ରାଇଣ୍ଡର ଅଲରେଡ଼ି ଆହୁରି ନାଇଁ କରୁଛନ୍ତି। ନା ଚୋପା ଛାନି ହେ ଗ୍ରାଇଣ୍ଡର କରିସାରିଲେଣି। ଆକ୍ଚୁଆଲି ସେ କରୁଛନ୍ତି ନା ବାଦାମଟା ଠିକ୍ ସେ ଭାଜି ପାରୁନାହାନ୍ତି, ପୋଡ଼ି ଯାଇଛି ଯାହାଫଳରେ କି ଟିକେ ଟିକେ। ତ ନେକ୍ସଟ ପ୍ରୋସେସ୍ ଯିବା ଟିକେ ଗୁଆ ଘିଅ। ଗୁଆ ଘିଅ ପକାଇ ରିଜି ସାରିଲା ପରେ ପୁଣି ରିଜା ଚିନି ଆଉ ଡବାରେ ପକାଇଲେ। ଛାନି ଚିନି ପକାଇ ସାରିଲା ପରେ ପୁଣି ସେ ପକାଇବେ ଆମର ଅଳେଇଚ ଗୋଲମରିଚ। କ'ଣଟା ଜଷ୍ଟ ଟିକେ ପାଣି ଏ ଗୋଲମରିଚଟା ଗୋଲମରିଚଟା ପାଣି ପକେଇକି ସିନା ସେ ମିଶାଉଛନ୍ତି ଏଥିରେ ଜାଗା ଦେଖନ୍ତୁ ଧରୁନି ତାର ପାଗ ବନେଇବା ପାଇଁ ଟ୍ରାଏ କରୁଛନ୍ତି। ନେକ୍ସଟ ଦେଖନ୍ତୁ ମୁଁ ଏଠି ଗୋଲମରିଚ ଆଉ ଚିପି ମୋର ଅଳେଇଚ ଲାଷ୍ଟ ଟାଇମ୍ ଛେଚୁଛି ସେଇଥିରେ ପକାଇବା ପାଇଁ। ଟିକେ ନା ଅଧିକ ଦେଖନ୍ତୁ ସେ ତାର ପାଗ ରେଡ଼ି କରୁଛନ୍ତି। ଏମିତି ଟିକେ ଫେଣ ଟାଇପ୍ର ହେଲା ପରେ ନା ସେ ପକାଇବେ କ'ଣ ଯେ ପକାଇବେ ଆମର ବେସନ। ଦେଖନ୍ତୁ ସାର ବେସନ ପକାଉଛନ୍ତି ସେତିକି ପକାଉନ ଯାହାଫଳରେ କି ଆକ୍ଚୁଆଲି କି ଏଇଟା ଛୋଟ ଛୁଆ ମଧ୍ୟ ଖାଇପାରିବେ। ହେଇଯିବ କାରଣ ହେ ଏଇଟା ଏକଦମ ହାର୍ଡ଼ ନୁହଁ, ସଫ୍ଟ ହିଁ ରହିବ। ଲଡ଼ୁ ହେଇକି ରହିବ କିନ୍ତୁ ସଫ୍ଟ ହେଇକି ରହିବ। ଥରେ ବର୍ଷ ବନେଇଥିଲେ ଆଉ ଥରେ ପୁଣି ସେ ବନେଇଥିଲେ ତ ବହୁତ ଟେଷ୍ଟ ଲାଗୁଥିଲା। ତ ସେଇ ଲଡ଼ୁ ମୋତେ ଆସୁନି, ସେଥିପାଇଁ ସାରଙ୍କୁ କହିଲି ବନେଇବା ପାଇଁ। ଦେଖନ୍ତୁ ସେ ପକାଉଛନ୍ତି ଏବେ ଆମର ବାଦାମ ଯେଉଁ ଭାଜିକି ରଖିଥିଲୁ ବାଦାମ ପକାଉଛନ୍ତି। ଦେଖନ୍ତୁ ବାଦାମ ଆଉ ଯେଉଁ ପକାଇଥିଲେ ଆମର ବେସନ ତ ତାକୁ ମେଲ୍ଟ କରିବା ପାଇଁ ଟ୍ରାଏ କରୁଛନ୍ତି, ତାର ପାଗ ତିଆରି କରୁଛନ୍ତି। ପୁଣି ନେକ୍ସଟ ସେ ପକାଇଲେ ନଡ଼ିଆ। ହଁ ଦେଖନ୍ତୁ ସବୁ ନଡ଼ିଆ ଯେଉଁ ଗ୍ରାଇଣ୍ଡର କରି ରଖିଥିଲେ ସବୁ ପକାଇଦେଲେ। ପକାଇଲା ପରେ ସେ ତାର ମେଲ୍ଟ କରୁଛନ୍ତି। ଗାଢ଼ା ସ୍ପିଡ୍ ଅଛି ନା ସ୍ଲୋ ଅଛି? ସବୁ ମିଶେଇକିନା ସବୁ ଲଡ଼ୁ ବନେଇବେ। ତାର ପାଗ ଦେଖନ୍ତୁ ସାର୍ ଯେମିତି କରୁଛନ୍ତି ସେ ପ୍ରଣାଳୀରେ କରନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ଗରମ ମାନେ ଅଛି ନା ଫ୍ୟାନ୍ରେ ଗରମ ଗରମ ଥିବା ଅବସ୍ଥାରେ ପ୍ଲେଟ୍ରେ କିଛି ନଡ଼ିଆ ଯେଉଁ ଗ୍ରାଇଣ୍ଡର କରି ରଖିଥିଲେ ସେଠି ରଖିଛନ୍ତି, କାରଣ ତାକୁ ଗୋଳେଇବା ପାଇଁ। ଦେଖନ୍ତୁ ଲଡ଼ୁ କରିଦେଲେ। ଲଡ଼ୁ କରିସାରିଲା ପରେ ଫାଷ୍ଟ ମୁଁ ହିଁ ଟେଷ୍ଟ କରିବି କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ ଏଇଭଳି ଭାବରେ ରଖିଦେଲେ। ଦେଖନ୍ତୁ ପୁରା ଏକଦମ ଗରମ ଅଛି। ମୁଁ ଖାଉଛି ମୋ ପାଟି ପୁରା ତାତି ପୁରା ଗରମ ହେଇସାରିଲାଣି। ମାନେ ଏତେ ଗରମ ଲାଗୁଛି ପାଟିଟା ନା ମୁଁ ସେଥିରେ କିଛି କହିପାରୁନି କ'ଣ ଲାଗୁଛି ବୋଲି, କିନ୍ତୁ ଦେଖଉଛି ସିଗ୍ନାଲ ଆପଣଙ୍କୁ ବହୁତ ଟେଷ୍ଟ ଲାଗୁଛି। ଆଉ ଏଇଟା ହେଇସାରିଲା ପରେ ପୁଣି ମୁଁ ଫ୍ରିଜରେ ରଖିଦେଇଥିଲି ଆହୁରି ଟେଷ୍ଟି ଲାଗୁଛି। ଏଇଟା ଛୋଟ ପିଲା ମଧ୍ୟ ଖାଇପାରିବେ।